ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର୍ କରିବା ପାଇଁ ଜମା ବି ଭୁଲିବେନି। ଖଟା ମିଠା କୋଳଥ ଡାଲି ପାଇଁ ଆମକୁ ଦରକାର ଭଜା କୋଳଥ ଡାଲି। ଏହି ଡାଲି ଆଗରୁ ଚୋପା ଛଡ଼ା ହୋଇକି ତାକୁ ଫାଳ କରାହୋଇଛି। ଏଇ ଡାଲି ମାର୍କେଟରେ ଆଭେଲେବଲ୍ ରହେ, ତେଣୁ କୋଳଥ ଡାଲିକୁ ଆମେ ଏ ପ୍ରେସର୍ କୁକର୍ରେ ସିଝେଇବା। ହେଲେ କୋଳଥ ଡାଲିକୁ ତା ପୂର୍ବରୁ ଯଦି ଗୋଡ଼ି ଅଛି ଭଲ ଭାବରେ ଗଡ଼େଇ ନିଅନ୍ତୁ ଏବଂ ଭଲ ପାଣିରେ ଧୋଇ ନିଅନ୍ତୁ। ଏବେ ଆମେ ଏଥିରେ ପାଣି ଦେବା। ପ୍ରଥମେ ଆମେ ପ୍ରେସର୍ କୁକର୍ରେ ସିଝେଇ ନେବା ଭଲ ଭାବରେ, ତାପରେ ଆମେ ତାକୁ ଛୁଙ୍କିବା। ଏ ଡାଲି ସିଝିବା ପାଇଁ ଟିକିଏ ଟାଇମ୍ ଲାଗେ, ଆମେ ଟିକିଏ ପାଣି ଦେବା ଅଧିକା। ପ୍ରଥମେ କମ୍ ପାଣି ଦିଅନ୍ତୁ, ମାନେ ପାଖାପାଖି ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଦିଅନ୍ତୁ। ମାନେ ଯେମିତି ଆପଣଙ୍କ ଡାଲି ତଳେ ଭିଜିକି ରହୁଥିବ, ତଳେ ବୁଡ଼ିକି ରହୁଥିବ, ସେମିତି ନିଅନ୍ତୁ। ଏବେ ଆମେ ଗୋଟେ ଚାମଚ ଲୁଣ ପକାଇଲେ, ପରେ ଆବଶ୍ୟକତା ପଡ଼ିଲେ ଆମେ ଲୁଣ ଦେବା। ଏବେ ଆମେ ଢାଙ୍କୁଣୀ ବନ୍ଦ କରିବା ଏବଂ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ସିମ୍ ଫ୍ଲେମ୍ରେ 4-5 ସିଟି, ମାନେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଏହି ଭିତରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ସିମ୍ ଫ୍ଲେମ୍ରେ 5-6 ସିଟି ଆସିସାରିଲାଣି ମୋର। ଏବେ ମୁଁ ଢାଙ୍କୁଣୀ ଖୋଲୁଛି, ଆପଣ ଦେଖୁଛନ୍ତି, ବହୁତ ସତର୍କତାର ସହିତ ଓପନ୍ କରନ୍ତୁ। ଆମ ଡାଲି ବହୁତ ଭଲ ଭାବରେ ସିଝୁଛି, ଦେଖନ୍ତୁ ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଯାଇଛି। ଏକୁ ଏମିତି ଚକଟି ଦେଲେ ମଧ୍ୟ ବହୁତ ଭଲ ଭାବରେ ପଣା ହୋଇଯାଉଛି। ଏମିତି ଡାଲି ଆମର ସିଝିବା ଦରକାର, ଓଭର୍ କୁକ୍ ହେବା ଦରକାର। ଯଦି ଆପଣଙ୍କର ଡାଲି ଜମା ବି ଓଭର୍ କୁକ୍ ହେବନି, ମାନେ ଯେତିକି ସିଝିବା କଥା ସେତିକି ସିଝିବନି, ତାହେଲେ ଡାଲି ଜମା ବି ଭଲ ଲାଗିବନି। ଆଉ ଡାଲି ହୋଇସାରିଲା ପରେ ପାଣି ଅଲଗା, ଡାଲି ଅଲଗା ହୋଇଯିବ। ସେଥିପାଇଁ ଆମକୁ ଡାଲିଟା ଏକଦମ ଭଲ ଭାବରେ ସିଝିବା ଦରକାର। ଯଦି ଆପଣ ଏମିତି ପ୍ରେସର୍ କୁକର୍ ଖୋଲୁଛନ୍ତି, ଦେଖୁଛନ୍ତି ଯେ ପ୍ରେସର୍ କୁକର୍ରେ ଡାଲିଟା ସିଝିନି, ତାହେଲେ ଆଉ ଥରେ ବସିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଟିକିଏ ସମୟ ସିଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସିମ୍ରେ 2-3 ସିଟି ଦିଅନ୍ତୁ, ଯାହାଫଳରେ ତାହା ଭଲ ଭାବରେ ସିଝିଯିବ। ଦେଖନ୍ତୁ ମୁଁ ଚରଖା ସାହାଯ୍ୟରେ ତାକୁ ଘାଣ୍ଟିଦେଲି, ବହୁତ ଭଲ ଭାବରେ ତାହା ଫିଟିଗଲା। ଏମିତି ଆପଣ ଚରଖା ସାହାଯ୍ୟରେ କିମ୍ବା ଯେକୌଣସି ଚାମଚ ସାହାଯ୍ୟରେ ଘାଣ୍ଟି ଦିଅନ୍ତୁ। ଯଦି ଆମେ ଏଥିରେ ଅଧିକା ପାଣି ଦେଇଥାନ୍ତେ, ତାହେଲେ ତାକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ପାରିନଥାନ୍ତେ। କେବଳ ଡାଲି ପୁଡ଼ି ସାରିଲା ପରେ ଆମେ ଏଥିରେ ଆଙ୍ଗୁଳି ପାଣି ଏକ୍ସଟ୍ରା ଦେଇଛେ, ଯାହା ଏବେ ଆମେ ଚାହିଁଲେ ପାଣି ଦେଇପାରିବା। ତେଣୁ ବର୍ତ୍ତମାନ ଆମେ ଏଥିରେ କିଛି ମିଶେଇବା। ଡାଲି ଏକଦମ ଫିଟିଯାଇଛି, ଆପଣ ଦେଖନ୍ତୁ। ଏବେ ଆମେ ସେଥିରେ ଦେଖନ୍ତୁ ଆମ୍ବୁଲ ଆଡ଼୍ କରିବା। 2 ଆମ୍ବୁଲ ମୁଁ ଆଡ଼୍ କଲି, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରନ୍ତୁ। ମୁଁ ଏବେ ଗୁଡ଼ ଆଡ଼୍ କରୁଛି, ଏଇଟା ଗାଉଁଲି ଗୁଡ଼, ପିଓର ଗୁଡ଼। ଆପଣ ଚାହିଁଲେ ଭେଲି ଗୁଡ଼ ଯେଉଁଟା ମାର୍କେଟରେ ମିଳେ ହଳଦିଆ ରଙ୍ଗର, ସେ ଗୁଡ଼ ମଧ୍ୟ ନେଇପାରିବେ, ନଚେତ୍ ଚିନି ମଧ୍ୟ ନେଇପାରିବେ। କଞ୍ଚାଲଙ୍କା ଆଡ଼୍ କଲେ, କଞ୍ଚାଲଙ୍କାକୁ ଟିକିଏ ଛେଚି ଦେଇଥିଲି, ଏବେ ଆମେ ଏହାକୁ ଟିକିଏ ପାଣି ଦେବା। ଆଉ ଟିକିଏ ଏଥିରେ ଆପଣ ଚିନି କିମ୍ବା ଗୁଡ଼ର ପରିମାଣଟା ଆପଣଙ୍କ ଟେଷ୍ଟ ଅନୁସାରେ ନିଅନ୍ତୁ। ଆଉ ଗ୍ଲାସ୍ଟେ ପାଣି ଅଧିକା ନେଲେ ଚାଖିକି ଏଥିରେ ଆଉ ଟିକିଏ ଲୁଣ ପକାନ୍ତୁ। ଯଦି ଆପଣଙ୍କର ଲୁଣ ଦରକାର, ତାହେଲେ ଲୁଣ ଟିକିଏ ପକାନ୍ତୁ, ମୋର ଦରକାର ଥିଲା, ମୁଁ ପକାଇଲି। ଏବେ ଆମେ ଏଇଟାକୁ ଆଉ ଗୋଟିଏ ସିଟି ଦେବା, ଗୋଟିଏ ହୁଇସିଲ୍ ଦେଇସାରିଲା ପରେ, ମାନେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେବା। ଏବେ ଦେଖନ୍ତୁ ଛୁଙ୍କ ପାଇଁ ଆମେ ଏବେ ରେଡ଼ି କରୁଛେ। ପଞ୍ଚୁଫୁଟଣ ଅଛି, ଶୁଖିଲା ଲଙ୍କା, ଭେସୁଙ୍ଗ ପତ୍ର, ଆଉ ରସୁଣ ମଧ୍ୟ ଛେଚି ନେଇଛି, ରସୁଣ ଟିକିଏ ଅଧିକା ଛେଚନ୍ତୁ। ଏବେ ଚାଲନ୍ତୁ ଦେଖିବା ଡାଲି ଆମର ସିଝିଲାଣି କି ନାହିଁ। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇସାରିଲା ପରେ ଡାଲି ଆମର ଏକଦମ ରେଡ଼ି ହୋଇଯାଇଛି, କେବଳ ଗୁଡ଼ଟା ମେଲ୍ଟ ହୋଇଗଲା, ଆଉ ଯେଉଁ ପାଣିଟା ଆମେ ଏକ୍ସଟ୍ରା ଦେଇଥିଲେ ସେଇଟା ମଧ୍ୟ ଫୁଟି ଯାଇଥିବ, ଡାଲିଟା ବି ମଧ୍ୟ ଆଉ ଟିକିଏ ଭଲ ଭାବରେ ସିଝିଯାଇଥିବ। ଏବେ ଆମେ ହୁଇସିଲ୍ରୁ ସବୁ ଗ୍ୟାସ୍ ବାହାର କରିଦେଉଛୁ, ଏମିତି ଟେକିକି ସବୁ ଗ୍ୟାସ୍ ବାହାରି ସାରିଲା ପରେ ଡାଲିକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ଛୁଙ୍କ ପାଇଁ ପ୍ରିପେୟାର କରନ୍ତୁ। ଏବେ ଆମେ ଗୋଟେ କଡ଼େଇ ଗରମ କରିବା, ଯେଉଁଥିରେ କି ଆମେ ଛୁଙ୍କ ଦେବା। ମୁଁ ଏଠାରେ ଡାଲିକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଇଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଡାଲି ଭଲ ଭାବରେ ସିଝିଗଲା ପରେ ହିଁ ଆମେ ତାକୁ ଛୁଙ୍କ ଦେଉଛେ। ଏବେ ଆମେ ତେଲ ଗରମ କରିବା, ତେଲ ଏଥିରେ ଆଡ଼୍ କରିବା 1 ଚାମଚ। ମୁଁ ଏଠାରେ ବଡ଼ ଚାମଚରେ 1 ଚାମଚ ଦେଲି, ଆପଣ ଛୋଟ ଚାମଚରେ ଦେଲେ 2 ଚାମଚ ଦିଅନ୍ତୁ, ବେଶୀ ତେଲ ଏଥିରେ ଆବଶ୍ୟକତା ନାହିଁ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏବେ ଆମେ ସେଥିରେ ପଞ୍ଚୁଫୁଟଣ ଆଡ଼୍ କରିବା, 2 ଚାମଚ ପଞ୍ଚୁଫୁଟଣ ଆମେ ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ସ୍ଲୋରେ ରଖନ୍ତୁ। ଶୁଖିଲା ଲଙ୍କା ଆଡ଼୍ କରିବା, ଶୁଖିଲା ଲଙ୍କା ଆମେ ଏଥିରେ ନିଜର ଟେଷ୍ଟ ଅନୁସାରେ 2-3 ଦଉଛେ।
ଏବେ ଆମେ ସେଥିରେ ରସୁଣ ଆଡ଼୍ କରିବା, ଭେସୁଙ୍ଗ ପତ୍ର ଆଉ ରସୁଣ ଆଡ଼୍ କରିବା ଏଥିରେ। ରସୁଣ ଆଡ଼୍ କରିଦେଲେ, ରସୁଣ ଟିକେ ଆମେ ଅଧିକା ନେଇଛେ, ବହୁତ ବଢ଼ିଆ ବାସ୍ନା ହୁଏ। ଯଦି ଆପଣ ରସୁଣ ଖାଉନାହାନ୍ତି ତାହେଲେ ଟିକେ ଅଦା ଛେଚା ଦିଅନ୍ତୁ, କିମ୍ବା କିଛି ନଦେଲେ ମଧ୍ୟ ଭଲ ଲାଗିବ। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି, ଆମେ ଟିକେ ତାକୁ ଘୋଡ଼େଇଦେଲେ ବାସ୍ନାଟା ବହୁତ ଷ୍ଟ୍ରଙ୍ଗ ହେବା ପାଇଁ। ଆପଣ ଟିକେ ଦେଖିକି ଘୋଡ଼ାନ୍ତୁ, ନଚେତ ତାହା ଲାଗିଯାଇପାରେ। ଜମା ବି ଲାଗିବା ପାଇଁ ଦିଅନ୍ତୁ ନାହିଁ, କିମ୍ବା ଆମର ଯେଉଁ ଛୁଙ୍କଟାକୁ ପୋଡ଼ିବା ପାଇଁ ଜମା ବି ଦିଅନ୍ତୁନି। ଯଦି ଆମର ରସୁଣଟା ପୋଡ଼ିଯିବ ତାହେଲେ ଜମା ବି ଟେଷ୍ଟ ଭଲ ଲାଗିବନି। ତେଣୁ ଆପଣ ଟିକେ ସତର୍କତାର ସହିତ ତାକୁ ମଝିରେ ମଝିରେ ଟିକେ ଘୋଡ଼େଇଦେଲେ ତାର ଫ୍ଲେଭର୍ଟା ଏକଦମ ଷ୍ଟ୍ରଙ୍ଗ ହୋଇଯିବ। ଏବେ ଆମେ ଡାଲିକୁ ତା ଦେହରେ ପକାଇଦେବା। ଏମିତି ତଳେ ଟିକେ ଗୁଡ଼ ରହିଯାଇଛି, ମୁଁ ଏଥିରେ ଆଉ ଟିକେ ଗୁଡ଼ ଏକ୍ସଟ୍ରା ଦେଇଥିଲି ଟେଷ୍ଟ ଅନୁସାରେ। ଯଦି ଆପଣ କମ୍ ମିଠା ଖାଆନ୍ତି ତାହେଲେ କମ୍ ଚିନି ଦିଅନ୍ତୁ ବା ଗୁଡ଼ ଦିଅନ୍ତୁ, ମୁଁ ଟିକେ ମିଠା ଭଲ ପାଏ ସେଥିପାଇଁ ଆମେ ଏଥିରେ ଦେଲେ। ଏଥିରେ ବର୍ତ୍ତମାନ ଆପଣ ଚାହିଁଲେ ଆଉ ଟିକେ ଲୁଣ କି ଚିନି ଏକ୍ସଟ୍ରା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦିଅନ୍ତୁ। ମୁଁ ଏଇଟା ଟିକେ ଲୁଣ ପକାଇଲି, ଟେଷ୍ଟ ଅନୁସାରେ ଲୁଣ କମିଯାଇଥିଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବା ଏବଂ ତାକୁ ଭଲ ଭାବରେ ଫୁଟାଇ ନେବା, ଯେପର୍ଯ୍ୟନ୍ତ ଡାଲିର କନ୍ସିଷ୍ଟେନ୍ସି ପରଫେକ୍ଟ ନ ହୋଇଛି। ଏ ଡାଲି ବର୍ତ୍ତମାନ ଟିକେ ପାଣିଆ ଅଛି, ଏହାକୁ ଆମେ ଘୋଡ଼େଇକି ଫୁଟାଉଛେ, ଯାହାଦ୍ୱାରା କି ତା'ର ଯେଉଁ ଅରିଜିନାଲ୍ ଫ୍ଲେଭର୍ଟା, ମାନେ ଯେଉଁ ରସୁଣ ଛୁଙ୍କର ଯେଉଁ ଫ୍ଲେଭର୍ଟା, ସେ ଫ୍ଲେଭର୍ଟା ନଯାଉ। ସେଇଥିପାଇଁ ମଝିରେ ମଝିରେ ଆମେ ଏମିତି ଚେକ୍ କରୁଛେ। ଏବେ ବି ପାଣିଆ ଅଛି, ଆଉ ଟିକେ ବହଳା ହେଲେ ଭଲ ଲାଗିବ। ଆମେ ମଝିରେ ମଝିରେ ବାରମ୍ବାର ଚେକ୍ କରୁଛେ, ଦେଖନ୍ତୁ ଆଉ ଟିକେ ବହଳା କରିବି। ଗ୍ୟାସ୍ର ଫ୍ଲେମ୍ ଏବେ ବି ହାଇ ଅଛି, ଡାଲି ବହୁତ ଭଲ ଭାବରେ ଫୁଟିଗଲାଣି, କନ୍ସିଷ୍ଟେନ୍ସି ମଧ୍ୟ ପରଫେକ୍ଟ ହୋଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିବା ତା ଉପରେ, କଟା ଧନିଆ ପତ୍ର, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏହାକୁ ଆମେ ଢାଙ୍କୁଣୀ ଦେଇକି ରଖିବା, ଯେତେବେଳେ ଆମେ ତାକୁ ପରଶିବା ଭଲ ଭାବରେ ଗୋଳେଇକି ପରଶିବା। ଦେଖନ୍ତୁ ଏବେ ଆମର ଖଟା ମିଠା କୋଳଥ ଡାଲି ଏକଦମ ରେଡ଼ି ହୋଇଗଲା। ଥଣ୍ଡା ପାଇଁ ଏହା ବହୁତ ଭଲ, ବର୍ଷା ଦିନରେ ଆପଣ ଏହାକୁ ନିଶ୍ଚୟ ତିଆରି କରନ୍ତୁ, ଶୀତ ଦିନରେ ମଧ୍ୟ ତିଆରି କରନ୍ତୁ, ଦେହ ପାଇଁ ବହୁତ ଭଲ। ତିଆରି କରିକି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।